তুমি যাই দেখিপার এবং যদি ভিডিওটি ভাল লাগবে তাহলে ভিডিও কাইক করি চ্যানেল সবসক্রাইব করে দব বুঝিপার পিল কি উত্তর কুহ মা যশোদা কিন্তু চিন্তিত হয়ে পড়ছে মাতা যশোদা কাহকি চিন্তিত হয়ে পড়ছেন না কৃষ্ণ কাননু ফেরবার কৃষ্ণ জঙ্গল ফেরবার কানন অর্থ হচ্ছে কন জঙ্গল କୃଷ୍ଣ ଜଙ୍ଗଲରୁ ଫେରିବାରେ ବିଳମ୍ବ କରିବାରୁ ମାତା ଯଶୋଦା ଚିନ୍ତିତ ହୋଇପଡ଼ିଛନ୍ତି ବୁଝିପାରୁଛ ଖଟା ଶ୍ରୀକୃଷ୍ଣଙ୍କୁ କେଉଁ ଖାଦ୍ୟ ରୁଚୁନଥିଲା ଶ୍ରୀକୃଷ୍ଣଙ୍କୁ ଗୋଟିକା ଅଧାମ ସର ଆଦି ସୁସ୍ୱାଦୁ ଖାଦ୍ୟ ରୁଚୁନଥିଲା ଶ୍ରୀକୃଷ୍ଣଙ୍କୁ ଗୋଟିକା ଅଧାମ ଓ ସର ଆଦି ସୁସ୍ୱାଦୁ ଖାଦ୍ୟ ସୁସ୍ୱାଦୁ ମାନେ ମାନେ ସୁନ୍ଦରୀୟ ଖାଦ୍ୟ ବା ମାନେ ଯେଉଁ ପାଟିକୁ ଯେଉଁଟା ସ୍ଵାଦ ଲାଗେ ସବୁତକ ତାକୁ ରୁଚୁନଥିଲା କେବଳ ତାଙ୍କୁ ଲବଣେଇ ନୁଥିଲା ଯୋଉଟାକି ସେ ଲାଞ୍ଚ ଲାଞ୍ଚି ମାଗୁଥିଲେ ଲାଞ୍ଚ ଭଳି ମାଗୁଥିଲେ ଏବଂ ଚୋରି କରି ମଧ୍ୟ ଖାଉଥିଲେ ଯଶୋଦା ଯଶୋଦା ନିଜକୁ ଡଙ୍କୁଣୀ ବୋଲି କାହିଁକି କହିଛନ୍ତି ନା ଯଶୋଦା କୃଷ୍ଣଙ୍କୁ ଗୋରୁପୋଲ ସହିତ ବଣଙ୍କୁ ପଠାଇଥିବାରୁ ନିଜକୁ ଧିକାର କରି ଡଙ୍କୁଣୀ ବୋଲି କହିଛନ୍ତି ଘରଟା ଯିବା ଶ୍ରୀକୃଷ୍ଣଙ୍କ ପାଦରେ କଣ୍ଟା ଫୁଟିଯିବାର ଆଶଙ୍କା ମାଆଙ୍କ ମନରେ କାହିଁକି ସୃଷ୍ଟି ହୋଇଛି ଶ୍ରୀକୃଷ୍ଣଙ୍କ ପାଦରେ କଣ୍ଟା ଫୁଟିଯିବାର ଆଶଙ୍କାଟା ମାଙ୍କ ମନରେ କାହିଁକି ସୃଷ୍ଟି ହୋଇଛି ନା ଶ୍ରୀକୃଷ୍ଣ ବଣକୁ ଯିବା ବେଳେ ସାଥିରେ କଠାଉ ନ ନେଇଥିବାରୁ ତାଙ୍କ ପାଦରେ କଣ୍ଟା ଫୁଟିଯିବାର ଆଶଙ୍କା ମା ଯଶୋଦାଙ୍କ ମନରେ କ'ଣ ସୃଷ୍ଟି ହୋଇଛି ମା ସେ ଭାବୁଛନ୍ତି କି ମୋର ଯେଉଁ କଳାବାଣିକଟି କ'ଣ ଜଙ୍ଗଲକୁ ତା ସାଥିରେ କଣ କଠଉ ନ ନେଇ ନାହାନ୍ତି ଏବଂ ଜଙ୍ଗଲରେ ଏତେ ଗଛପତ୍ର ଅଛି ଯେଉଁଠିକି କଣ୍ଟା ଲାଗିଯିବାର ବହୁତ ସମ୍ଭାବନା ଅଛି କାଳେ ଫୁଟି ଯାଇ ତାଙ୍କୁ କଣ୍ଟାରେ ଗୋଡ଼ରେ ପଶିଯାଇଛି ଏବଂ ସେ ସେଥିପାଇଁ ବୋଧେ ফেরি না বিল হল দুই নম্বর দুই বা তিনোটি বাক্যের উত্তর দিয় শ্রীকৃষ্ণ কলা তাপ্তর্য কটে তাপ্তর্য কণিক হোচা বহু মূল্যবান রত্ন মাণিক হোচি কু মূল্যবান রত্ন এত সুন্দর দেখা যায় অত্যন্ত সুন্দর দেখা যায় শ্রীকৃষ্ণ দেখ । কন বহর শ্রীকৃষ্ণ দেখা বহু সুন্দর অটেন ଯଶୋଦାଙ୍କ ପାଇଁ ସେ ଥିଲେ ମାଣିକ ତୁଲ୍ୟ ମୂଲ୍ୟବାନ ଯଶୋଦାଙ୍କ ଜାଣିଥିଲେ ସେ କଣ ମାଣିକ ମାଣିକ ତୁଲ୍ୟ ମୂଲ୍ୟ ମାଣିକ ଯେପରି ମୂଲ୍ୟବାନ ଅଟେ ଠିକ ସେହିପରି ଶ୍ରୀକୃଷ୍ଣ ମଧ୍ୟ ଯଶୋଦାଙ୍କ ନିମନ୍ତେ ଅତ୍ୟନ୍ତ ମାଣିକ ତୁଲ୍ୟ ମୂଲ୍ୟବାନ ଥିଲେ ଓକେ ତେଣୁ ଶ୍ରୀକୃଷ୍ଣଙ୍କୁ କଳା ମାଣିକ ବୋଲି କୁହାଯାଉଥିଲା ସାଧାରଣତଃ ମାଣିକର ରଙ୍ଗ କ'ଣ ଲାଲ ମାତ୍ର ଶ୍ରୀକୃଷ୍ଣଙ୍କର ରଙ୍ଗ କଳା ହୋଇଥିବାରୁ ତାଙ୍କୁ କଳା ମାଣିକ ବୋଲି କହିବା ତାତ୍ପର୍ଯ୍ୟପୂର୍ଣ୍ଣ ଓକେ ପୁଅର କେଉଁ ସବୁ କାର୍ଯ୍ୟ ମନେ ପକାଇ ମା' ଭାଳି ଯାଉଛନ୍ତି ନା ପୁଅର କେଉଁ ସବୁ କାର୍ଯ୍ୟ ନା ଶ୍ରୀକୃଷ୍ଣ ଯେତେବେଳେ ଶ୍ରୀକୃଷ୍ଣଙ୍କର ଜଙ୍ଗଲରୁ ଆସିବା ବିଳମ୍ବ ହୋଇଛି ଶ୍ରୀକୃଷ୍ଣଙ୍କର ଯେଉଁ ଅନ୍ଧାରକୁ ଭୟ କରିବା ଗୋଟିକା ଅଧାମ ସର ଆଦି ନ ରୁଚିବା ନାଚି ନାଚି ମାତାଙ୍କୁ ଲହୁଣୀ ଲାଞ୍ଚ ମାଗିବା ତୋଳି ଧରିଲେ ଯଶୋଦାଙ୍କ ଦେହରେ ଗୋଳି ହେଇଯିବା ଶିଶୁ ସୁଲଭା କାର୍ଯ୍ୟ ମନେ ପକାଇ ମା' ଭାଳି ଯାଉଛନ୍ତି ଓକେ ତାପରେ ଯିବା ମାଆଙ୍କର ହୃଦୟତାପ ବିନାଶ କରିବାରେ ଶ୍ରୀକୃଷ୍ଣ ହରିଚନ୍ଦନ ପରି ଥିଲେ ବୋଲି କହିବାର କାରଣ କ'ଣ ମାଆଙ୍କର ହୃଦୟତାପ ବିନାଶ କରିବାରେ ଶ୍ରୀକୃଷ୍ଣ ହରିଚନ୍ଦନ ଥିଲେ ବୋଲି କହିବାର କାରଣ କ'ଣ ବୁଝି ନା ବୁଝିଅନି ମାଆଙ୍କର ହୃଦୟତାପ ବିନାଶ କରିବାରେ ଶ୍ରୀକୃଷ୍ଣ ହରିଚନ୍ଦନ ପରି ଥିଲେ ବୋଲି କହିବାର କାରଣ କ'ଣ ନା ଚନ୍ଦନ ହେଉଛି ଗୋଟେ ଶୀତଳକାରକ ଶୀତଳକାରକ ମାନେ ଯେତେବେଳେ ଗରମ ହୁଏ ଗ୍ରୀଷ୍ମ ଦିନ ତୁମମାନଙ୍କରେ ସମସ୍ତେ କ'ଣ ଦେହରେ ଚନ୍ଦନ ଲେପନ କରନ୍ତି ଯାହାଦ୍ୱାରା କି ଦେହଟା ଶୀତଳି ପ୍ରଦାନ କରାଯାଇଥାଏ ଆଉ ଗ୍ରୀଷ୍ମ ଋତୁରେ ତାତିର ଉପଶମ ପାଇଁ ଭଗବାନଙ୍କୁ ଚନ୍ଦନ ଚର୍ଚ୍ଚିତ କରି ଶୀତଳତା ପ୍ରଦାନ କରାଯାଏ ଯଶୋଦାଙ୍କ ହୃଦୟର ଦୁଃଖ ରୂପକ ତାତିର ଉପଶମ ନିମିତ୍ତ ଶ୍ରୀକୃଷ୍ଣ ହରିଚନ୍ଦନ କରିଥିଲେ ବୋଲି କହିବାର ଯଥାର୍ଥ ଏଠି ରହିଛି ଘ ନମ୍ବର ଯିବା ଶ୍ରୀକୃଷ୍ଣ କିପରି ଯଶୋଦାଙ୍କର ସୁଖର କାରଣ ଥିଲେ ନା ବୃଦ୍ଧ କାଳରେ ଶ୍ରୀକୃଷ୍ଣ ଯଶୋଦାଙ୍କର ଏକମାତ୍ର ସନ୍ତାନ ଥିଲେ ବୃଦ୍ଧ କାଳରେ ଯଶୋଦା ବୃଦ୍ଧ କାଳରେ ଶ୍ରୀକୃଷ୍ଣ ଯଶୋଦାଙ୍କର ଏକମାତ୍ର ସନ୍ତାନ ବୃଦ୍ଧ କାଳରେ ଶ୍ରୀକୃଷ୍ଣ ଯଶୋଦାଙ୍କର ଏକମାତ୍ର ସନ୍ତାନ ଥିଲେ କୃଷ୍ଣଙ୍କୁ ପାଇ ସେ ସମସ୍ତ ଦୁଃଖ ଭୁଲି ଯାଇଥିଲେ କୃଷ୍ଣଙ୍କୁ ସେଥିରେ ସେ ପାଇଲେ ସେ ତାଙ୍କ ସମସ୍ତ ଦୁଃଖ ଭୁଲି ଯାଇଥିଲେ ତେଣୁ ଶ୍ରୀକୃଷ୍ଣ ଯଶୋଦାଙ୍କର ସୁଖର କାରଣ ବୋଲି ଥିଲେ ଘଣ୍ଟା ଶ୍ରୀକୃଷ୍ଣ କିପରି ଯଶୋଦାଙ୍କର ସୁଖର କାରଣ ଥିଲେ ନା ବୃଦ୍ଧ କାଳରେ ଶ୍ରୀକୃଷ୍ଣ ଯଶୋଦାଙ୍କର ଏକମାତ୍ର ସନ୍ତାନ ଥିଲେ ବୃଦ୍ଧ କାଳରେ ଶ୍ରୀକୃଷ୍ଣ ଯଶୋଦାଙ୍କର ଏକମାତ୍ର ସନ୍ତାନ ଥିଲେ କୃଷ୍ଣଙ୍କ ପାଇଁ ସେ ସମସ୍ତ ଦୁଃଖ ଭୁଲି ଯାଇଥିଲେ ତେଣୁ ଶ୍ରୀକୃଷ୍ଣ ଯଶୋଦାଙ୍କର ସୁଖର କାରଣ ଥିଲେ ବୋଲି କୁହାଯାଏ ତାପରେ ଯିବା କୋଶ୍ଚିନ୍ ଦେଇଛି କି ଶ୍ରୀକୃଷ୍ଣଙ୍କର ବେଣୁସ୍ୱର୍ଣ୍ଣକୁ କାନ ଡେରିଆ ପ୍ରସଙ୍ଗରେ କେଉଁ ଭାବ ପ୍ରକାଶ ପାଇଛି ଦେଖ ନା ଶ୍ରୀକୃଷ୍ଣ ଥିଲେ ଯଶୋଦାଙ୍କର ସବୁ ସୁଖର ଥିଲେ କାରଣ ସୁଖର ମୂଳ କାରଣ ଶ୍ରୀକୃଷ୍ଣ ଥିଲେ କ'ଣ ନା ଯଶୋଦାର ସବୁ ସୁଖର କାରଣ ଯେଭଳି ଗୋଟେ ମାଆ ପାଇଁ ତା ପୁଅ ହେଉଛି ସମସ୍ତ ସୁଖ ଠିକ୍ ସେଭଳି ଯଶୋଦାଙ୍କର ମଧ୍ୟ ଶ୍ରୀକୃଷ୍ଣ ଥିଲେ କ'ଣ ସବୁ ସୁଖର କାରଣ ତେଣୁ ସେ ମୁହୂର୍ତ୍ତ ପାଇଁ ମଧ୍ୟ କୃଷ୍ଣଙ୍କୁ ନିକଟରୁ ଛାଡ଼ିବାକୁ ଇଚ୍ଛା କରୁନଥିଲେ ତେଣୁ ସେ ମୁହୂର୍ତ୍ତଙ୍କ ପାଇଁ ମଧ୍ୟ କୃଷ୍ଣଙ୍କୁ ନିକଟରୁ ଛାଡ଼ିବାକୁ ଇଚ୍ଛା କରୁନଥିଲେ ଗୋରୁପୋଲ ନେଇ ଫେରିବା ବେଳେ କୃଷ୍ଣ ଯେଉଁ ମୁରଲୀ ବଜାଉଥିଲେ ବା ବଂଶୀ ବଜାଉଥିଲେ ଯଶୋଦା ଦାକୁ କ'ଣ କାନ ଡେରି ଶୁଣୁଥିଲେ ଆଉ ଏଇ କାନରୁ ବେଣୁସକୁ କାନରେ ଯଶୁତାଙ୍କ ବାଶ୍ଚଲ୍ୟ ଭାବ ପ୍ରକାଶ ପାଇଅଛି ତାପରେ ଦେଇଛି କଣତାକୁ ମନେ ପକାଇ କବିତାଂଶ ପୂରଣ କର ଅନ୍ଧ ଲଉଡ଼ି ବାବୁରେ ହୃଦରତ୍ନ କଳା ମାଣିକରେ ଡ୍ୟାସ ରଖିଯାଉ କରୁ ନା ଡରୁଥାଉ ଅନ୍ଧାରକୁ ରଖିଯାଉ କରୁ ହୃଦତାପ ବିନାଶ ନେ ତୁହରି ଚନ୍ଦନ କଳା ମାଣି କରେ ଏତିକି ଲେଖିବ ବୁଝି ହଉଛି ତାପରେ ଘ ଦେଇଛି ଡ୍ୟାସ ସରି ନରୁଛେ ଏତେ ଗୋଟିକା ଅଧାମ ସର ନ ରୁଚେଇ ତତେ ଔା ହଉଛି କଣ ବନେ କଣ୍ଟା ଲାଗି ହୁଏ ମୃଦୁପାତ ଚିନ୍ତା କଳା ମାଣିକରେ ଓକେ ସରିଲା ଆଉ ସରଳାର୍ଥ ରହିଲା ତାକୁ ମୁଁ ଗୋଟେ ସେପରେଟ ଭିଡିଓ କରିବି ଯୋଉଟା କି ତମ ପାଇଁ ସହଜ ହବ ବୁଝି ହଉଛି ତାପରେ ଯିବା ପାଞ୍ଚ ନମ୍ବର ଯିବା ଅସଜଡ଼ା ପଦ ସଜାଡ଼ି ଲେଖ କଣ କହୁଛି ନା ତୁତୁ ବିନାଶନ ଏକ ବୃଦ୍ଧକାଳୀ ନନ୍ଦନ ହୃଦତାପେ ହରିଚନ୍ଦନ ମୋହର ତାମାନେ ତାକୁ ଓଲଟିଲେ କଣ ସଦ ବୃଦ୍ଧ କାଳେ ତୁମର ଏକ ନନ୍ଦନ ହୃଦତାପ ବିନାଶ ନେ ତୁହରିଚନ୍ଦନ ଶୃତୁକି ଡଙ୍କୁଣୀ ବନକୁ ମାତିବାର ଶୁଭୁଛି ଛାଡିଦେଲି ନିଶାଚର କାହିଁକି ମୁଁ ନା ନିଶାଚର ମାତିବାର ଶୁଭୁଛି ଶୃତୁକି ମୁଁ ଡଙ୍କୁଣୀ ଛାଡିଦେଲି ବନକୁ କାହିଁକି ତାପରେ ଛଅ ନମ୍ବର ଦେଇଛି ଯଶୋଦା ଶ୍ରୀକୃଷ୍ଣଙ୍କୁ କଣ କଣ ସମ୍ବୋଧନ କରି ଡାକିଛନ୍ତି ସେ ନାମ ଗୁଡିକ ଲେଖ ନା ଯଶୋଦା ଶ୍ରୀକୃଷ୍ଣଙ୍କୁ ନିଧନ ସଂଖାଳି ଦରିଦ୍ର ପ୍ରସରା ଅନ୍ଧ ଲଉଡ଼ି ହୃଦରତ୍ନ ଜୀବ ଜୀବନ ନୟନ ପ୍ରତିମା ଓ କଳା ମାଣିକ ବୋଲି ସମ୍ବୋଧନ କରି ଡାକିଛନ୍ତି ଓକେ ତାପରେ ସାତ ନମ୍ବର ଯିବା କଣ କହୁଛି ନା ନିଧନ ସଂଖ୍ୟାଳି ମୋର ଦରିଦ୍ର ପ୍ରସାରା ଏଇ ଯୋଉ ନିଧନ ଅର୍ଥ କଣ ଧନହୀନ ଓକେ ଖଟା ହଉଛି କଣ ନା ବୃଦ୍ଧ କାଳେ ତୁମର ଏକ ହି ନନ୍ଦନ ନନ୍ଦନ ଅର୍ଥ କଣ ନା ପୁତ୍ର গোটিকা অধাম সর নুচৈ ততে অধাম অর্থ কন না রাবিড়ি যা কি ক্ষীরের প্রস্তুত সুখাদ্য বনে কটা লাগে হুয়ে মৃদুবাদ চিন্তা মৃদু অর্থ কন কোমল বা নরম অটে বার বার বারু থাই যা মানে এই যে বারু থাই অর্থ কন বারণ করা বা মনে করা বুঝি হচ্ছে তাপরে যা আঠ নম্বর কোচি তলে দিয়ে সমচারিত শব্দগুড়ি মধ্যে অর্থপার্থক্য লোক অর্থ পার্থক্য মানে উচ্চারণ একা ছুবা যাচ্ছে কিন্তু তার যে লেখার ভিতরে কিছু অর্থ আছে না সেই সে আমি পার্থক্যটা দেখা গোটা হচ্ছে বেশি বেশি বরে বরে এই কার বে তাশরে হসেই কার সে বেশি অর্থ কধিক বরে কার বে তা দীর্ঘকার সেটা হচ্ছে কোথা বেশধারী বুঝছে নিধন নিধন প্রথম নিধন নিধনত কন ধনহীন বা দরিদ্র আধন কন মৃত্যু বা মরণ বুঝলাম তাৰপৰা আছোঁ শ্ৰুতি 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 প্ৰথম সুতীয়ৰ্থ ক' বেদ বা কান্ন আৰ্থ ক্ৰৱণ কৰিব বা শুনিবা নিশা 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 অৰ্থ কণ গোটেই ৰাতি আছে কণ মদ্য বা নিশা দ্ৰব্য বুজি পাওঁ তাৰপৰা আছিল বৰ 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 অৰ্থ ক' গ্ৰেষ্ঠ আছে বৰ হ'ল আশীৰ্বাদ অ'কে চৰলা তাৰপৰা দেখিছোঁ তৈলিখিত শব্দগুড়িকৰ দুই লেখা প্ৰত্দ লেখ কানন কানন দুই শব্দ কণ হ'ব ন অৰণ্য হ'ব বৰ হ'ব ଠିକ୍ ସେପରି ଦରିଦ୍ରର କ'ଣ ହେବ ନା ନିଧନ ହେବ ଗରିବ ହେବ ତାପରେ ନୟନର କ'ଣ ହେବ ଆଖି ହେବ ଚକ୍ଷୁ ହେବ ଆଉ ଜନନୀର କ'ଣ ହେବ ଜନନୀର ମାତା ହେଇପାରିବ ମା ହେଇପାରିବ ଲଉଡ଼ିର ଠିକ୍ ସେହିପରି ବାଡ଼ି ଆଉ ଜଷ୍ଠି ବୁଝି ହେଉଛି ଏତିକି ଆର କୋଶ୍ଚିନ୍ ଆନ୍ସର ଆ ପରେ ପରେ ମୋର ସରଳାତ ଭିଡ଼ିଓ ମଧ୍ୟ ପଳେଇ ଆସିବ ଯଦି ଭିଡ଼ିଓକୁ ସବସ୍କ୍ରାଇବ୍ କରି ରଖ ନୋଟିଫିକେସନ୍ ପହଞ୍ଚିଯିବ ବୁଝି ହେଉଛି